ପ୍ରକୃତରେ କାଲି 30/6/2025ର ଘଟଣା ଯେ ଆମର ବିଏମ୍ସିର ଆମର ରତ୍ନାକର ସାହୁ, ଯିଏକି ଆଡ଼ିସନାଲ୍ କମିଶନର ଅଛନ୍ତି ସେଠି, ସେ ଗ୍ରିଭେନ୍ସ କରୁଥିଲା ବେଳେ, ଗ୍ରିଭେନ୍ସ ନେଉଥିଲା ବେଳେ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ଆସିକି ତାଙ୍କୁ ଯେଉଁ ପ୍ରକାର ହିସାବରେ ଘୋଷାରିକି ନେଲେ, ତାର ପ୍ରତିବାଦରେ ଆମର ଓଏସ୍ ଆସୋସିଏସନ୍, ମାନେ ଏଇଟା ଗୋଟେ ଅମାନୁଷିକ, ବର୍ବରଚିତ, ଯେଉଁଟାକି ମାନେ କେମିତି ହେବା କଥା ନୁହେଁ। ଆମେ ଏତେ ମାନେ ଗୋଟେ ସିନିୟର ମୋଷ୍ଟ ଓଏସ୍ ଅଫିସର, ଯିଏକି ତାଙ୍କର କାର୍ଯ୍ୟକାଳର ଆଉ କିଛି ଦିନ ପରେ ସେ ରିଟାୟାର୍ଡ ହେବେ, ଏଇଭଳିଆ ସମୟରେ ଜଣେ ସିନିୟର ମୋଷ୍ଟ ଅଫିସରଙ୍କୁ ଯେଉଁ ପ୍ରକାରରେ ସେମାନେ ବ୍ୟବହାର କରିଛନ୍ତି, ଯେଉଁ ପ୍ରକାର ଅମାନୁଷିକତା ଦେଖେଇଛନ୍ତି, ତେଣୁ ତାର ବିରୁଦ୍ଧରେ ଆମେ ଆଜି ଷ୍ଟ୍ରାଇକ୍ରେ ବସିଛୁ। ଖାଲି ରାୟଗଡ଼ା ଜିଲ୍ଲା ନୁହେଁ, ଆମ ସହିତ ଅନ୍ୟାନ୍ୟ ମାନେ 20ରୁ 22ଟା ଜିଲ୍ଲା ପର୍ଯ୍ୟନ୍ତ ଆମେ ବସିଲୁଣି ଷ୍ଟ୍ରାଇକ୍ରେ। ଷ୍ଟ୍ରାଇକ୍ ମାନେ ଆମେ ମାନେ ପୁରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଲିଭ୍ରେ ରହୁଛୁ, କୌଣସି ଦୃଷ୍ଟାନ୍ତ ପଦକ୍ଷେପ ନ ନେଲା ପର୍ଯ୍ୟନ୍ତ। ତେଣୁ ଆମେ ମାସରେ ଯାଇକି କଲେକ୍ଟର ମ୍ୟାଡ଼ାମକୁ ଆମେ ଜଣେଇଛୁ, ଲିଭ୍ ଦେଇଛୁ। ତାପରେ ତା ସହିତ ଆମେ ଅନରାବୁଲ ସିଏମ୍କୁ ତାର ପ୍ରତିକପି ଚିଠି ଦେଇଛୁ ଏବଂ ଗଭର୍ଣ୍ଣରକୁ, ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଆମେ ଜଣେଇଛୁ। ତେଣୁ କୌଣସି ଦୃଷ୍ଟାନ୍ତ ପଦକ୍ଷେପ ନ ନେଲା ପର୍ଯ୍ୟନ୍ତ ଆମର ଏଇ ଲିଭ୍ ଜାରି ରହିବ। ଦୁଇ ଭାଗ ନେଇ ଯେଉଁଟା ସେମାନେ ନେଲେ, ଆମେ ସେଇଥିପାଇଁ ଲେଖିଛୁ ଯେ ଯେଉଁଟା ଯେଉଁ ପଦକ୍ଷେପ ନେଲେ, କାହାର ତାଙ୍କର ନିଜର ଡିସିଜନ୍ ନୁହେଁ, ସେମାନେ କାହାକୁ ପଚାରି ନାହାନ୍ତି, ସେମାନେ ନିଜେ ନିଜେ ତାର ନେଲେ। ସେଇଥିପାଇଁ ତା ପ୍ରତିବାଦ ମଧ୍ୟ, ସେଟାକୁ ମଧ୍ୟ ଆମେ ପ୍ରତିବାଦ କରୁଛୁ। ଏବଂ 10ଟା ନେଇ, 10ଟା ନେଇ ପୁରା 22ଟା ଜିଲ୍ଲା ଏବେ ହେଇଗଲେଣି, 22ଟା ଗଲେଣି। ଅଲଗା ମାନେ ବି ସବୁ ତାଙ୍କର ବସିଛନ୍ତି ଇଏରେ। ଖାଲି ଆମ ସଂଘ ନୁହେଁ, ଆମ ସହିତ ଓଆର୍ଏସ୍ ସଂଘ, is ସଂଘ, ଓଏଫ୍ଏସ୍ ସଂଘ ସମସ୍ତେ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି। ସେତେବେଳେ ସେଇଟା କ'ଣ ହେଲା ସେଟା ପରବର୍ତ୍ତୀ କଥା, କିନ୍ତୁ ଏବେ ସେତେବେଳେ ଆମେ ପୋଲିସକୁ ଜଣେଇଥିଲୁ, ପୋଲିସକୁ ତାର କପି ଦେଇଥିଲୁ, କଲେକ୍ଟରଙ୍କୁ ଜଣେଇଥିଲୁ, ସମସ୍ତଙ୍କୁ ଯେଉଁ ମିଡ଼ିଆ ଯେମିତି ଜଣେଇବା କଥା ସମସ୍ତଙ୍କୁ। ଆଜ୍ଞା, ପଦକ୍ଷେପ ନେଇଛନ୍ତି ସେମାନେ, ଯେଉଁ ଇଏ ପୋଲିସ ତାଙ୍କର ଯେଉଁ ଯେଉଁ ଧାରାରେ ନେବା କଥା ତାର ନେଇଛନ୍ତି। ମୂଳକ ମାନେ ଯାହା ଯେଉଁ ପ୍ରକାର ମାନେ ଆଇନ ଅନୁସାରେ ଆମର ବିଏନ୍ଏସ୍ ଲ ହିସାବରେ ତାଙ୍କୁ ମାନେ କଠୋରରୁ କଠୋର ଦଣ୍ଡ ଦେବା କଥା। ଜଣେ କର୍ମରତ ଅଧିକାରୀ ଜଣକୁ ଯଦି ତାର ପଦକ୍ଷେପ ନେଉଛନ୍ତି ଏମାନେ, ତାହେଲେ ତ କାଲି ଆମେ ଶାନ୍ତିରେ କୋଉଠି ବସିକି କାମ କରିପାରିବୁନି। ଦଣ୍ଡ ତ ଇଏ ଦେବ ନା, କୋର୍ଟ ଦେବ ନା। ବର୍ତ୍ତମାନ ତ ସେମାନେ ଗିରଫ ହେଇଛନ୍ତି। ହଁ, ଗିରଫ ତ ସମସ୍ତେ ହେଇନାହାନ୍ତି। ତାପରେ ସମସ୍ତଙ୍କୁ ଯେଉଁଟା ବି ଅଛନ୍ତି, ଯେମିତି ଯେମିତି ଆମର ଡକ୍ଟର ସଂଘ ଯେମିତି ତାଙ୍କର କହୁଥିଲେ ଯେ ଯେଉଁ କାର୍ଯ୍ୟରତ ଡକ୍ଟର୍ସକୁ ଯଦି ଇଏ କରିବେ ସେ ନନ୍ ବେଲାବୁଲ ହେବ, ସେଇଭଳିଆ କିଛି ଆମର ମଧ୍ୟ ଯେଉଁ ଓଏସ୍ ସଂଘ ଯେଉଁ ଅଛନ୍ତି, ଯେଉଁ ଓଏସ୍ ଅଫିସର ଭାଇମାନେ ଭଉଣୀମାନେ କାମ କରୁଛନ୍ତି, ତାଙ୍କୁ ଯଦି କର୍ମରତ ସମୟରେ ଯଦି ଏମିତି କିଛି ପଦକ୍ଷେପ ନେଉଛନ୍ତି, ତାହେଲେ ମଧ୍ୟ ସେଇଭଳିଆ କିଛି ଷ୍ଟେପ୍ ନେବା କଥା। ଆମ ଦାବି ଆପଣଙ୍କୁ ଲିଖିତ ଆକାରରେ ଜଣେଇଛୁ ଯେ ଯେପର୍ଯ୍ୟନ୍ତ ତାଙ୍କୁ ମାନେ କୌଣସି ପଦକ୍ଷେପ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ ରହିବୁ। କେତେଟା ଦାବି ସାର୍ ରଖିଛନ୍ତି? ଆମର 3ଟା, 4ଟା, 6ଟା ପଏଣ୍ଟ ଆମେ ଲେଖିଛୁ। ସାର୍, ଆପଣ କହୁଛନ୍ତି ଏ ଯୋଉ ଦୀର୍ଘ କାଳ ଭିତରେ ଏଇଟା ଦେଖିନାହାନ୍ତି, ଏଇ ଟାଇପର ଯୋଉ ଇଏ ଅମାନୁଷିକ କାର୍ଯ୍ୟକ୍ରମ, ବର୍ତ୍ତମାନ ଏବେ ଯୋଉ ଦେଖୁଛନ୍ତି, କଣ କହିବେ ଏଇଟା? କାହିଁକି ଏଇଟା ଏଇଟା ହଉଛି ବୋଲି ଆପଣ ଭାବୁଛନ୍ତି? ନାଇଁ, କାହିଁକି କହିକି କହିବା ନୁହେଁ, ମାନେ ଏମିତି ହେବା କଥା ନୁହେଁ, ଏମିତି ହେବା କଥା ନୁହେଁ, କିନ୍ତୁ ହେଲା। କିନ୍ତୁ ସେମିତି ଆମେ ରାଜ୍ୟ ସରକାରଙ୍କ ଉପରେ ଆମର ବିଶ୍ୱାସ ଅଛି, ସେ ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବେ ଏବଂ ନିଶ୍ଚିତ ଭାବରେ ଆମକୁ ନ୍ୟାୟ ଦେବେ, ସେଇଟା ଆମର ବିଶ୍ୱାସ। ସାର୍, ସଂକ୍ଷିପ୍ତ। ନିନ୍ଦା କରୁଛୁ, ଯେଉଁ ଜିନିଷ ହେଲା ସେ ଜିନିଷକୁ ଆମେ ପ୍ରତିବାଦ କରୁଛୁ। ଏବଂ ଆମର ଯେଉଁ ସେଫ୍ଟି, ମାନେ ଆମର ସୁରକ୍ଷା ରହୁଛି, ସେ ସୁରକ୍ଷାକୁ ଆମେ ଯେମିତି ଆମକୁ ସୁରକ୍ଷା ମିଳୁ ତାର ଆମେ ଇଏ କରୁଛୁ। ଏବଂ ସେ କଲପ୍ରିଟକୁ ବିଏନ୍ଏସ୍ ହିସାବରେ ଯେଉଁ ପ୍ରକାର ଶାସ୍ତି ମିଳିବା କଥା ସେ ଶାସ୍ତି ଦିଆଯାଉ। ଏବଂ ଆମର ଯେଉଁ ଓଏସ୍ ଅଫିସର ସଂଘ ଯେଉଁ ଇଏ କରିଛନ୍ତି, ତାଙ୍କୁ ଗୋଟେ ଲେଖିଛୁ ଯେ ସେମାନେ ଗୋଟେ ଜେନେରାଲ ବଡି ମିଟିଂ ଡକାନ୍ତୁ, ସବୁ ଜିଲ୍ଲାକୁ ସବୁ ସମସ୍ତଙ୍କୁ ଏକତ୍ରିତ କରିକି। ଏବଂ ସେମାନେ ଯେଉଁ ଗୋଟେ ପ୍ରତିବାଦ, ମାନେ କାଲି ହଠାତ୍ ଡିସିଜନ୍ ନେଲେ, ତାଙ୍କର ନିଜ ନିଜେ ନିଜେ ଡିସିଜନ୍ ନେଲେ, ତାକୁ ମଧ୍ୟ ଆମେ ଦୃଢ଼ ନିନ୍ଦା କରିଛୁ।